ଏଇ ପୋକ ଗଛର ସବୁ ପତ୍ର ଖାଇଦିଅନ୍ତି। ପତ୍ର ବିଣ୍ଡି ପୋକ, ଏହା ନାଁ ପତ୍ର ବିଣ୍ଡି ପୋକ। ଇସ୍, ଆଉ ଗୋଟିଏ ଅଛି କି? ଏଇଠି ଏଇ ପୋକ ଗଛ ପତ୍ରରେ ରୁହନ୍ତି ନା, ଏପରି ଗାଈ ଗୋରୁ ଯଦି ଏଇ ଘାସରେ ଥିବା ଏଇ ପୋକକୁ ଖାଇଦିଅନ୍ତି, ଗାଈ ଦେହ ସାରା ବିଷାକ୍ତ ହୋଇଯାଏ। ଏଇଠି ଆଉ ଗୋଟିଏ ଅଛି। ବହୁତ ବଡ଼ ବଡ଼ ଥାଆନ୍ତି, କେତେ ଛୋଟ ଛୋଟ ହେଇଛି ଏବେ। ଦେଖିଲେ ଗଛକୁ କେମିତି ଭିଡ଼ିକିନି ସେ ଧରିଛି। ଗଛ ସବୁ ରୁଗୁଣା ହୋଇଯାଏ। ଦେଖନ୍ତୁ ଏଇ ଗଛରେ ଲାଗିନି, କାରଣ ଏ ଗଛରେ ଲାଗିଥିଲେ ଏତେବେଳକୁ ଏ ପତ୍ର ସବୁ ଏଇଭଳିଆ ହେଇଯାଆନ୍ତା। ଏଇ ଗଛକୁ ଲାଗିନି, ଏଇ ଗଛରେ ଥିଲା ଦୁଇଟା, ଏ ଗଛ ଦେଖ କେତେ ରୁଗୁଣା, ପତ୍ର ଗୋଟିଏ ନାହିଁ।